ଆସିକି ପହଞ୍ଚିଲା ବେଳେ ଏତେ ବଡ଼ ଆସିବା କିଛି ଫାଇଦା ରହିଲାନି, ବନ୍ଦ ଅଛି, ଏଇଟା ଖୋଲିବାକୁ ନା ଜଣା ନାହିଁ, ଖୋଲି ଜବରଦସ୍ତ ନିଷେଧ ଲେଖିଦେଲି, ତାଲା ବି ପଡ଼ିଛି। ଗୋଟେ ଲୋକାଲ ଲୋକକୁ ପଚାରିଲ, ସେ କହୁଛି କି କେତେଟାରେ ଖୋଲିବ, 8ଟା କହୁଛି। ହଁ 8ଟାରେ ଖୋଲିବ, ଗୋଟେ ଏଣ୍ଟ୍ରି ଅଛି କି ନା ଜଣା ନାହିଁ, ପହଞ୍ଚି ତ ଯାଇଛୁ ନ, ଏତେ ବଡ଼ ଆସିବାଟା ବୃଥା। ଆକ୍ଚୁଆଲି ଏଠାକାର ଲୋକାଲ ଗାଇଡ଼ ପଚାରିବାର ଥିଲା, ଆମେ ବାହାରିବା ଆଗରୁ ପଚାରିବାର ଥିଲା, ସେ ଆମକୁ ଇନଫର୍ମେସନ୍ ଦେଇଦେଇଥାନ୍ତେ। ହଉ ସେ ଖୋଲା ଥାଉ କିନ୍ତୁ ଥାଉ, ଆମେ ଆସୁନୁ ତମକୁ ଜିରାଙ୍ଗଟା ଦେଖେଇବୁ କମ୍ପଲସରି, ଡ୍ରୋନ୍ ଉଡ଼େଇବା କମ୍ପଲସରି, ଡ୍ରୋନ୍ ସଟ୍ ଆଉ କିଛି ମିଳୁ ନ ମିଳୁ ଭିତରକୁ ଆମେ ଯାଉ ନ ଯାଉ, କିନ୍ତୁ ତମକୁ ଦେଖେଇବୁ ଜିରାଙ୍ଗ ଆସିଛି ମାନେ ତାଟା ଦେଖେଇବୁ, ଏଇଟା କମ୍ପଲସରି। ଚାଲ ଏଠାକାର ପତକା ପତକା ଉଡ଼ୁଛି ଟିକେ, ହଁ ଏସବୁ ଦେଖିବା, ସିନେମାଟିକ୍ ସଟ୍ ଦେଖିବା, ପତକା ଉଡ଼ୁଛି। ଜୟ ଜଗନ୍ନାଥ ଭାଇ ମାନେ, ତ ଆଜି ମୁଁ ତମମାନଙ୍କୁ ଭର୍ଚୁଆଲି ବୁଲେଇକି ଦେଖେଇବି ଆମ ଓଡ଼ିଶାର ଗୋଟେ ବହୁତ ହି ବଢ଼ିଆ ଜାଗା, ଗୋଟେ ନୁହେଁ ମୁଁ ତୁମକୁ ବଢ଼ିଆ ବଢ଼ିଆ ଦୁଇଟା ଜାଗା ଦେଖେଇବି। ଗୋଟେ ହେଉଛି ଆମର ଜିରାଙ୍ଗ, ଆଉ ଗୋଟେ ତ ସାଇଡ଼ରେ ଅଛି ୱାଟରଫଲ, ଆମର ଖସଡ଼ା ୱାଟରଫଲ। ଜିରାଙ୍ଗ ବିଷୟରେ ତ ତମମାନେ ଜାଣିଥିବ, ତ ଆଜି ମୁଁ ଜିରାଙ୍ଗର ଗୋଟେ ସର୍ଟକଟ୍ ହିଷ୍ଟ୍ରି କହିବି, ଆଉ ତୁମକୁ ଗୋଟେ ବଢ଼ିଆ ସିନେମାଟିକ୍ ବ୍ଲଗ୍ଟେ ଦେଖିବି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ, ଭଲ ଲାଗିଲେ ଲାଇକ୍ ସେୟାର ବି କରିଦେବ। ଚାଲ ଆରମ୍ଭ କରିବା ଜିରାଙ୍ଗରୁ। ଜିରାଙ୍ଗ ମନେଷ୍ଟ୍ରୀ ଯେଉଁଟାକି ଓଡ଼ିଶାର ଛୋଟ ଟିବେଟ୍ ବୋଲି ବେଶ୍ ଜଣାଶୁଣା, ଏବଂ ଏହା ମଧ୍ୟ ପୂର୍ବ ଭାରତର ସବୁଠାରୁ ବଡ଼ ମନେଷ୍ଟ୍ରୀ। ଜିରାଙ୍ଗ ଗଜପତି ଜିଲ୍ଲାର ଚନ୍ଦ୍ରଗିରିରେ ଅବସ୍ଥିତ। ଏହା 2010 ମସିହାରେ ଗୁରୁ ଦଲାଇ ଲାମାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଇତିହାସରୁ କିଛି ଏହା ଶୁଣିବାକୁ ମିଳିଛି ଯେ 1968 ମସିହାରେ ଯେତେବେଳେ ଚାଇନା ତିବେତ ଉପରେ ଆକ୍ରମଣ କରିଥିଲା, ସେତେବେଳେ 85,000 ବୌଦ୍ଧ ଧର୍ମୀ ଦଲାଇ ଲାମାଙ୍କ ନେତୃତ୍ୱରେ ଭାରତର ଶରଣାର୍ଥୀ ହୋଇଥିଲେ, ଯେଉଁମାନଙ୍କୁ ଭାରତର 6 ସ୍ଥାନରେ ଥଇଥାନ କରାଯାଇଥିଲା, ସେଥିମଧ୍ୟରୁ ଚନ୍ଦ୍ରଗିରିର ଜିରାଙ୍ଗ ମନେଷ୍ଟ୍ରୀ ଅନ୍ୟତମ। ଏଠୁ ବେଟର ତମ ବାଥରୁମ୍ରେ ସାୱାର ହେଇଥିବ, ସାୱାରରେ ଅଧିକ ପାଣି ଆସିବ, ଏକାଟା 2 ପଇସାର ଭ୍ୟାଲୁ ରହିଲେ ଏତେଟା ସେ।